ଆଜି ସକାଳୁ ସକାଳୁ ଅଣ୍ଡା ବଗୁଳି ଟିକେ ଖାଇବା ଆଜି। ତ ବର୍ଷା ତ ଜମା ବନ୍ଦ ହିଁ ହବାର ନାହିଁ, ଡ୍ରେସ୍ ପଟା କିଛି ଶୁଖୁନି, ସବୁ ଘରେ ନେଇକି ଶୁଖିବାକୁ ପଡୁଛି। ତମେ କଣ ବସି ଦେଖୁଛ ମୋଗଲି ଦେଖୁଛ? ତମକୁ ତାହେଲେ ମୋଗଲି ଭଲ ଲାଗୁଛି? ହଁ ଗଜବ ବେଇଜ୍ଜତି ହେ। ନାଇଁ ଜମା ଆମ ଘରେ ଦିସ୍ ଇଜ୍ କଲ୍ ଗଲି ରାଇଡ୍। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳେ ପୁରା ବର୍ଷା ବର୍ଷା ପାଗ। ଛାତ ଉପରେ ଦେଖ କି ଅବସ୍ଥା, ଚାରିଆଡ଼େ ଓଦା ଓଦା। ତ ବର୍ଷା ତ ଜମା ବନ୍ଦ ହିଁ ହବାର ନାହିଁ, ଡ୍ରେସ୍ ପଟା କିଛି ଶୁଖୁନି, ସବୁ ଘରେ ନେଇକି ଶୁଖିବାକୁ ପଡ଼ୁଛି। ହଉ ଦେଖିବା ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ମର୍ଣ୍ଣିଂ ୱାକ୍ରେ ବାହାରି ଯିବା ଆଉ। ଓକେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଟିକେ ନଣ୍ଡା ବଗୁଳି ହେଇଛି, ନଣ୍ଡା ବଗୁଳି ଟିକେ ଖାଇବା ଆଜି, ପିଇବା ଟିକେ ନଣ୍ଡା ବଗୁଳି, ସେହତ ପାଇଁ ବହୁତ ବଢ଼ିଆ। ଆଉ ଯେହେତୁ ମୋର ଟିକେ ଏସିଡ଼ିଟି ହୁଏ, ତ ନଣ୍ଡା ବଗୁଳି ମୁଁ ଟିକେ କାଲି ରାତିରେ ଭିଜେଇଥିଲି, ଫାଷ୍ଟ ପିଇଦେବା ଆଉ। ତମେ କ'ଣ ବସି ଦେଖୁଛ ମୋଗଲି ମୋଗଲି ଦେଖୁଛ? ତମକୁ ତାହେଲେ ମୋଗଲି ଭଲ ଲାଗୁଛି? ହଁ ନା ବି ମୋଗଲି ଦେଖୁଛନ୍ତି। ତ ଘରେ ଯେହେତୁ ମନ୍ଥଲି ଗ୍ରୋସରୀ ସରିଗଲାଣି, ତ ଶୁଭ ମୁଁ ବାହାରି ଗଲୁ ଆଣିବା ପାଇଁ ଟିକେ ମେଟ୍ରୋରୁ, ଆମର ବିସ୍କୁଟ ଫିସ୍କୁଟ ବଗେରା ସବୁ ଜିନିଷ ମେଟ୍ରୋରୁ। ଏଇଥିପାଇଁ ବିସ୍କୁଟ କିଣୁ କାହିଁକିନା ବିଗ୍ସ ଫାର୍ମର କଲେକ୍ସନ ବହୁତ ସାରା ସୁଗାର ଫ୍ରିର ତାକୁ ସେଇଠି ଥାଏ, ତ ସେଥିପାଇଁ ଟିକେ ମେଟ୍ରୋରୁ କିଣୁ ଆଉ। ତାପରେ ଆମେ ଗଲୁ ଚୌଧୁରୀ ବଜାରରେ ଅଲଗା ସବୁ ସଉଦା କିଣିବା ପାଇଁ ଆଉ। ନାଇଁ ଜମା ଆମ ଘରେ ଟୋଟାଲ ଟୋଟାଲ। ତ ବର୍ତ୍ତମାନ ମେଟ୍ରୋରୁ ସଉଦା କିଣା ସରିଲା, ଖାଲି ବିସ୍କେଟ ଆଉ ସବୁ ବହୁତ ରେଟ୍। ଏବେ ଯିବା ଆମେ ଚୌଧୁରୀ ବଜାର। ବାଃ ବହୁତ ବଢ଼ିଆ ସିଚୁଏସନ୍, ଏତେ ପତଳା ଗଲିରେ ଥୋଡ଼ା ବୁଲେଇ ଦେବା ବେଟର ହବ କାମ ନୁହଁ। ହଁ ତ ଭାଇ ବସ୍କୁ ବି ଆଉ ଜାଗା ମିଳୁନି, ସେ ଏଇ ରୋଡ଼ ପଟେ ପଶଉଛି। ଭେରି ଗୁଡ଼, ଆଉ ଟ୍ରାଫିକ୍ ପୋଲିସକୁ ଧନ୍ୟବାଦ ଯେ ଏଭଳିଆ ବଡ଼ ବଡ଼ ଭେହିକିଲ୍କୁ ଏ ପତଳା ଗଳିଲେ ପଶେଇବାକୁ ଆଲାଉ କରୁଛନ୍ତି। ଭାଇ ଆମର ମସ୍ତ ଗାଧୋଉଛନ୍ତି ତେଲ ଫେଲ ମାରିକିନା। ଦିସ୍ ଇଜ୍ କଲ୍ ଗଲି ରାଇଡ଼। କଟକର ଗଳି ରାଇଡ଼ଟା ଆଉ କେଉଁଠି ଆପଣ ପାଇପାରିବେନି, ଏତେ ବଢ଼ିଆ ସୁନ୍ଦର ଗଳି ଆଉ ତା'ର ରାଇଡ଼। ୟେସ୍, ରୋଡ଼ ବି ଏକଦମ ଚକାଚନ୍ଦ ରୋଡ଼ ଅଛି, ଏକଦମ ନ୍ୟାସନାଲ ହାଇୱେ। ଆଉ ଏଇ ବାଟ ଦେଇକି ବର୍ତ୍ତମାନ ଆମେ ବାହାରି ଯିବା। ଓ ଶାଢ଼ୀ ଦୋକାନ, ଲକ୍ଷ୍ମୀର ଶାଢ଼ୀ ଦୋକାନ ପଳେଇଲା, ସରି ଆମେ ଏଇଠି ବୁଲେଇଦେବା। ଏଇଠି ରାଉଣ୍ଡ ବୁଲେଇବା, ଗୋଟେ ଗୋଲେଇ ଛକରେ ବୁଲେଇକି ବର୍ତ୍ତମାନ ଆମେ ଶାଢ଼ୀ ଦୋକାନରେ ପହଞ୍ଚେ। ଭେରି ଗୁଡ଼, ଏଇଠି ହେଇଗଲା ଲକ୍ଷ୍ମୀର ଶାଢ଼ୀ ଦୋକାନ। ପ୍ରାୟ ମାସେ ହେଲାଣି ଶାଢ଼ୀ ପଡ଼ି ରହିଛି, ବର୍ତ୍ତମାନ ଆମେ ଏଇଠୁ ଶାଢ଼ୀ ନେଇକି ଯିବା ନବାଟି। ୟେଲୋଟା ଆଉ ବ୍ଲୁଟା, ଏ ଦୁଇଟା ଆମେ ନେଇକି ଯାଇଥିଲୁ ପୁରୀ, ପୁରୀ ନଦୀ ବାଲିରେ, ସରି ପୁରୀ ସମୁଦ୍ର କୂଳରେ ଲୁଣି ପାଣି ଖାଇଯାଇଥିଲା। ବର୍ତ୍ତମାନ ଆମେ ନେଇ ଆସିଛୁ, ନେଇକି ଯିବା।
तो भाई मैंने एमती की थी आज ब्लॉग तो ब्लॉग टी केमती लगला कमेंट माध्यम निश्चय कहे। थैंक्स फॉर वाचिंग। जय जगन्नाथ।